ବୋଇତାରୀଗୁଡ଼ା ବ୍ଲକ ରାମଗିରି ପଞ୍ଚାୟତର ବାଘଶୋଲା ଗ୍ରାମକୁ ସବୁଦିନିଆ ରାସ୍ତା ନଥିବାରୁ ଗ୍ରାମବାସୀ ବ୍ୟାପକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମର 25 ପରିବାର ଲୋକେ ବସବାସ କରୁଥିବା ବେଳେ ଗ୍ରାମରେ ବିଦ୍ୟାଳୟ ରହିଛି, ମାତ୍ର କିଛି ବର୍ଷ ହେବ ଛାତ୍ରଛାତ୍ରୀ କମ୍ ଥିବାରୁ ତାହାକୁ ବନ୍ଦ କରିଦିଆଯାଇଛି। ସରକାରଙ୍କ ପକ୍ଷରୁ ଗ୍ରାମରେ ବିଜୁଳି ପହଞ୍ଚି ପାରିଥିବା ବେଳେ ଗମନାଗମନ କ୍ଷେତ୍ରରେ ଅସୁବିଧା ଗ୍ରାମବାସୀଙ୍କ ପାଇଁ କାଳ ହୋଇଛି। ଭଲ ରାସ୍ତା ନଥିବାରୁ ଗ୍ରାମକୁ ଆମ୍ବୁଲାନ୍ସଟିଏ ଆସିବା ମଧ୍ୟ ସମ୍ଭବ ହୋଇନଥିବାରୁ ବାଘଝୋଲାକୁ ସବୁଦିନିଆ ରାସ୍ତା କରାଗଲେ ସମସ୍ତ ବର୍ଗର ଲୋକେ ଉପକୃତ ହୋଇପାରିବେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଭିନ୍ନ ଯୋଜନାରେ ଆଦିବାସୀ ଅଞ୍ଚଳର ବିକାଶ ହୋଇଥିବା ସରକାର କହୁଥିବା ବେଳେ କୋରାପୁଟ ଜିଲ୍ଲାର ବୋଇତାରୀଗୁଡ଼ା ବ୍ଲକରେ ଏଭଳି ଅନେକ ଅଞ୍ଚଳରେ ବିକାଶ କେବଳ କାଗଜ କଲମରେ ରହିଛି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ କୋରାପୁଟ ଜିଲ୍ଲାର ବୋଇତାରୀଗୁଡ଼ା ବ୍ଲକର ମାଓ ଅଧ୍ୟୁଷିତ ରାମଗିରି ପଞ୍ଚାୟତର ବାଘଶୋଲା ଗ୍ରାମ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛି। ଏହି ଗ୍ରାମ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ରାସ୍ତାକୁ ଲାଗିଥିବା ବେଳେ ପଞ୍ଚାୟତରେ ବିକାଶ ଆଣ୍ଠେଇଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଏବେ ବି ଅଞ୍ଚଳବାସୀଙ୍କ ପାଇଁ ସାତ ସପନ। ସରକାର କହୁଥିବା ମାଓବାଦୀ ଅଞ୍ଚଳରେ ବିକାଶ ବାଟବଣା। ବଣ ପାହାଡ଼ ଘେରା ଏହି ଅଞ୍ଚଳ ଗତ ପଞ୍ଚାୟତ ନିର୍ବାଚନ ଠାରୁ ପ୍ରତିଶ୍ରୁତି ପାଉଛନ୍ତି ରାସ୍ତା ନିର୍ମାଣ ପାଇଁ, ମାତ୍ର ଏବେ ପୁଣି ଥରେ ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲାଣି, ମାତ୍ର ଗ୍ରାମର ବିକାଶ ଏଠି ଜିରୋ। ଇତିମଧ୍ୟରେ 3 ବର୍ଷରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ନିର୍ବାଚିତ ଲୋକ ପ୍ରତିନିଧିମାନେ ଅଞ୍ଚଳର ବିକାଶ ପାଇଁ ଚିନ୍ତା କରିନାହାନ୍ତି ବୋଲି ବାଘଝୋଲାବାସୀ ଅଭିଯୋଗ କରିଛନ୍ତି। ବ୍ଲକ ମୁଖ୍ୟାଳୟଠୁ 30 କିଲୋମିଟର ଦୂର ରାମଗିରି ପଞ୍ଚାୟତ ଠାରୁ 7 କିଲୋମିଟର ଭିତରେ ରହିଥିବା ଏହି ଗ୍ରାମ ପଥୁରିଆ ଓ ପାଦଚଲା ରାସ୍ତା ହିଁ એકમાત્ર ଭରସା। ଫଳରେ ହିତାଧିକାରୀ ରେସନ କାର୍ଡରେ ଚାଉଳ କିମ୍ବା ଅନ୍ୟ ସାମଗ୍ରୀ ନେବାକୁ ବଣ ଜଙ୍ଗଲପୂର୍ଣ୍ଣ ଦୀର୍ଘ ରାସ୍ତା ଅତିକ୍ରମ କରି ନିକଟସ୍ଥ ରାମଗିରି ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥାନ୍ତି। ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବରୁ ବର୍ଷ ବର୍ଷ ଧରି ବାଘଝୋଲା ଗ୍ରାମର ବିକାଶ ବାଟବଣା ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଆମ ସହଯୋଗୀ ବିକ୍ରାନ୍ତ କୁମାର ବେବର୍ତ୍ତା ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ବିଡିଓ ଅଭିମନ୍ୟୁ କବି ଶତପଥୀ ଗ୍ରାମକୁ ଯାଇ ଜନସାଧାରଣ ସମସ୍ୟା ବୁଝିବେ ବୋଲି ପ୍ରତିଶ୍ରୁତି ଦେବା ସହ ସରକାରଙ୍କ ପକ୍ଷରୁ ଗାଁ ଗହଳିମାନଙ୍କ ଉନ୍ନତି ପାଇଁ ଯେଉଁ ଯେଉଁ ଯୋଜନା ରହିଛି ସେହି ସବୁ ଯୋଜନା ବାଘଝୋଲା ଗ୍ରାମବାସୀଙ୍କୁ ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ବୋଇତାରୀଗୁଡ଼ାରୁ ଆମ ସହଯୋଗୀ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।